ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଆମ ଓଡ଼ିଶାର ଓଡ଼ିଆମାନଙ୍କର ପ୍ରିୟ ପାଣି ସନ୍ତୁଳା। ଏହା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ ଆମେ ରୁଟି ସାଙ୍ଗରେ ଖାଇପାରିବା ମଧ୍ୟ ଓ ଭାତ ସାଙ୍ଗରେ ଖାଇପାରିବା ମଧ୍ୟ। ତାହେଲେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଓ ଆଉ ମୋ ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ ଅଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଏଇ ପାଣି ସନ୍ତୁଳା। ପାଣି ସନ୍ତୁଳା ପାଇଁ ଏହିସବୁ ପରିବା ମୁଁ ନେଇଛି ଓ ମୋ ପାଖରେ ଭେଣ୍ଡି ନାହିଁ, ସେଥିପାଇଁ ମୁଁ ଭେଣ୍ଡି ନେଇଛି ନେଇନି। ଆପଣମାନେ ନିଶ୍ଚୟ ଭେଣ୍ଡି ନେଇ ପ୍ରସ୍ତୁତ କରିବେ। ଏହିସବୁ ପରିବା ହେଲା: ଗାଜର ଗୋଟେ ଖଣ୍ଡ ନେଇଛି, ଛୁଇଁ ନେଇଛି, ଝୁଡ଼ଙ୍ଗ ନେଇଛି, ମାଖନ ବା କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ମୂଳା ଗୋଟେ ନେଇଛି, ଆଳୁ ଗୋଟେ ନେଇଛି, କଦଳୀ ଗୋଟେ ନେଇଛି, ଗୋଟେ ସାରୁ ନେଇଛି, ଟମାଟୋ ଗୋଟେ ନେଇଛି ଓ ବାଇଗଣକୁ କାଟି ପାଣିରେ ପକାଇ ଦେଇଛି, କଳା ପଡ଼ିବନି। ଏବେ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ଗୋଟେ କଡ଼େଇ ବସାଇ ଦେଉଛି ଓ ବଡ଼ ଅଧା ମଗ ପାଣି ଦେଇଦେଉଛି। ପାଣି ତାତିବା ପାଇଁ ଢାଙ୍କୁଣୀ କଭର୍ କରି ଛାଡ଼ି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପାଣି ତାତିଗଲାଣି। ସେଥିରେ ଏବେ ପରିବାକୁ ଦେଇ ଦେଉଛି। ସେଥିରେ ମାଖନ, ଆଳୁ, ଅମୃତଭଣ୍ଡା, କଦଳୀ, ମୂଳା, ଗାଜର, ସାରୁ, ଏହିସବୁ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ସେସବୁକୁ ଆଗ ଦେଇ ସିଝେଇ ଦେଉଛି। ଏହାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି ଓ ଏବେ ଢାଙ୍କୁଣୀ ଖୋଲି ଦେଉଛି ଓ ଅଲଗା ପରିବା ସବୁ ସେଥିରେ ଦେଇ ଦେଉଛି। ସେଥିରେ ଏବେ ଝୁଡ଼ଙ୍ଗ, ଛୁଇଁ, ବାଇଗଣକୁ ଦେଇ ଦେଉଛି। ଢାଙ୍କୁଣୀ କଭର୍ କରି ଦେଉଛି। ଗୋଟେ ମିନିଟ୍ ଫୁଟିଲା ପରେ ଢାଙ୍କୁଣୀ ଖୋଲି ଦେଉଛି ଓ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଢ଼ ଚାମଚ ଦେଇ ଦେଉଛି। ପୁଣି ଥରେ ଏହାକୁ ସିଝିବା ପାଇଁ ଢାଙ୍କୁଣୀ କଭର୍ କରିଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପରିବା ସବୁ ସିଝି ଆସିଲାଣି। ସେଥିରେ ଟମାଟୋ ଦେଇଦେଉଛି। ଟମାଟୋକୁ ଆଗ ଦେବେନି, ନହେଲେ ପରିବା ଭଲ ଭାବରେ ସିଝିବନି। ପୁଣି ଥରେ ଢାଙ୍କୁଣୀ କଭର୍ କରିଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପରିବା ସବୁ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ପରିବା ସିଝିଲାଣି ଦେଖି ଦେଉଛି। ଦେଖନ୍ତୁ, ଭଲ ଭାବରେ ପରିବା ସବୁ ସିଝିଗଲାଣି। ଏହାକୁ ମୁଁ ଏବେ ଗ୍ୟାସ୍ରୁ ଓହ୍ଲେଇ ଦେଉଛି। ପୁଣି ଥରେ ଗୋଟେ କଡ଼େଇ ବସେଇ ଦେଉଛି ଓ ସେଥିରେ ତେଲ ଦେଇଦେଉଛି ଓ ଏବେ ତେଲ ତାତି ଆସିଲାଣି। ସେଥିରେ ମୁଁ ବଡ଼ି ଆଠ ଦଶଟାକୁ ଭଲ ଭାବରେ ଭାଜି ଦେଉଛି। ସନ୍ତୁଳାରେ ବଡ଼ି ଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ବଡ଼ି ଭାଜି ହେଇ ଆସିଲାଣି। ମୁଁ ବଡ଼ିକି ଗୋଟେ ପ୍ଲେଟ୍ରେ ବାହାର କରି ରଖି ଦେଉଛି ଓ ସେହି କଡ଼େଇରେ ପୁଣି ଥରେ ତେଲ ଦେଇଦେଉଛି। ତେଲ ତାତିଗଲାଣି। ମୁଁ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେଉଛି। ଆପଣମାନେ ଏହା ପଞ୍ଚଫୁଟଣ ବଦଳରେ ଜିରା କିମ୍ବା ସୋରିଷ ନେଇପାରିବେ। ଏବେ ସେଥିରେ ଶୁଖା ଲଙ୍କା ଚାରୋଟି ଦେଇ ଦେଉଛି ଓ ଲଙ୍କା ମଧ୍ୟ ଭାଜି ହେଇ ଆସିଲାଣି। ସେଥିରେ ରସୁଣ 10-12 କୋଳାକୁ ଛେଚି ଦେଇଦେଇଛି। ରସୁଣ ବଦଳରେ ଆପଣମାନେ ପିଆଜ ମଧ୍ୟ ନେଇପାରିବେ, କିନ୍ତୁ ରସୁଣ ଦେଲେ ସନ୍ତୁଳାର ଟେଷ୍ଟ ଭଲ ହୋଇଥାଏ। ଏବେ ରସୁଣ ଭଲ ଭାବରେ ହୋଇଗଲାଣି। ମୁଁ ଏବେ ଏହାକୁ ବାହାର କରିଦେଉଛି ଓ ସନ୍ତୁଳାରେ ଦେଇ ଦେବି। ଦେଖନ୍ତୁ, ଏମିତି ଭାବରେ ସନ୍ତୁଳାକୁ ମୁଁ ସନ୍ତୁଳାରେ ଏବେ ବଘାରି ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଭଜା ହୋଇଥିବା ବଡ଼ିକି ମଧ୍ୟ ଦେଇ ଦେଉଛି। ପରିବା ମଧ୍ୟ ସିଝି ଯାଇଛି ଠିକ୍ ଭାବରେ ଓ ଗୋଟା ଗୋଟା ମଧ୍ୟ ଅଛି। ସେଥିରେ ଅଳ୍ପ ଧନିଆ ପତ୍ର ଦେଇଦେଇଛି ଓ ଏହାକୁ 1 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ସନ୍ତୁଳା ଆମର ରେଡ଼ି ହୋଇଗଲାଣି। ଦେଖନ୍ତୁ, ଆମର ଆପଣମାନେ ଯଦି ବନେଇ ନାହାନ୍ତି, ନିଶ୍ଚୟ ଏମିତି ବନାନ୍ତୁ। ମୁଁ ଏବେ ଗୋଟେ ପ୍ଲେଟ୍ରେ ସନ୍ତୁଳାକୁ ବାହାର କରି ରଖି ଦେଉଛି। ରେଡ଼ି ହୋଇଗଲା ଆମର ପାଣି ସନ୍ତୁଳା। ଆମେ ଏହାକୁ ରୁଟି ସାଙ୍ଗରେ ଖାଇଲେ ଭଲ ଲାଗିଥାଏ। ଶୀତ ଦିନ ଚାଲିଛି, ସବୁ ପରିବା ମିଳୁଛି, ନିଶ୍ଚୟ ଏମିତି ପାଣି ସନ୍ତୁଳା ବନେଇ ଖାଆନ୍ତୁ। ତାହେଲେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ଅନୁଭୂତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।